नमस्कार जय जगन्नाथ मु राजीव महापात्र स्वागत करुच्ची आपर फेवरेट चैनल एजुकेशन प्लानेट को। तो चलतु आज मुख्य खबर विषय आलोचना करवा। देखु शिक्षा वर्ष नवेम्बर आरंभ हो जाऊँगी, बड़ खबर आसी पहुँची और तास खरा छुट्टी बातिल हम से नहीं आम जाना। तास आम कौन जाना जे आमर बी ऑफिस किराणी जाल दस्तखत करके निलंबित होती कौटी जाना और दशम श्रेणी बहर कौन कौन भूल सब अच्छी से सब विषय जाना। तेज चलतु आज शिक्षा खबर आरंभ करने आगे मो चेल को जब आप सब्सक्राइब ना प्लीज सब्सक्राइब कर नोटिफिकेशन बेल को ऑन करी ऑल कर दिंतु, जहाँफल लेटेस्ट एजुकेशन न्यूज जहाँ भी जिते आसी पहुँच मुझे सर्वप्रथम नहीं कि पहुँचेबी और आपण मैंने मो चैनल देखिपारे। तो चलतु जो आप देखिपे नवेम्बर शिक्षा वर्ष आरंभ, अक्टोबर सुधा सर यूजी पिजी नामलेखा और ग्रीष्म छुट्टी कॉलेज विश्वविद्यालय क्लास हे पिजी पाठपढ़ को नहीं हड़गणा उच्चशिक्षा विभाग। तो देखो जहाँ मैं आसी जहाँ आशंका कराता ता हवा को जाऊँगी बदल शिक्षा वर्ष कैलेंडर एवं आज जून जुलाई नूतन शिक्षा वर्ष आरंभ हो पार ना। कोविड 19 संक्रमण को दृष्टि रखी 2020-21 शिक्षा वर्ष नवेम्बर पहलू आरंभ करने को केन्द्र सरकार योजना प्रस्तुत करते। तो देखो आम कोरोना महामारी जहाँ भी किसी सब एवं सब लेट है से नवेम्बर शिक्षा वर्ष नहीं कि सरकार चिंता करेणु देखु योजना मध्य प्रस्तुत होती 2021-22 शिक्षा वर्ष भी अनुरूप भाव विलंब हम तेनालीटा जब विलंब हम आरोप विलंब हम निहाती तेना। देखो 2021 ग्रीष्म छुट्टी को बातिल करने निष्पत्ति 2021 जो ग्रीष्म छुट्टी अच्छे ताकू बातिल निष्पत्ति निजाई जहाँ आमर आर्टिकल लेखा आईटा कहूँ आज्ञा। और देखो यही समय कलेज और विश्वविद्यालय छात्र छात्री को पाठपढ़ा हो 2021-22 शिक्षा वर्ष अगस्ट 30 आरंभ करने को चिंता करा। विश्वविद्यालय अनुदान UGC पक्षर जारी संभाव्य शिक्षा वर्ष कैलेंडर यह उल्लेख कर केन्द्र शिक्षामंत्री रमेश पोखरियाल निशंक आज ट्वीट देखो जहाँ से सूचना देखते जे 2020-21 शिक्षा वर्षर स्नातक UG और स्नातक मान जो PG प्रथम वर्ष छात्र छात्री पाठपढ़ा नवेम्बर पहलू आरंभ हो। एवं देखो ये जहाँ लिखा जाए 2021 मसीहा मार्च 1-7 तारीख पर्यंत छात्र छात्री को परीक्षा लगी छुट्टी दिजिव और 8-26 तारीख मध्य परीक्षा अनुष्ठित हो। एप्रिल 5 रु इवेन सेमिस्टर छात्र छात्री क्लास आरंभ हो। अगस्ट 9-21 तारीख मध्य छात्र छात्री को परीक्षा कर। अगस्ट 22-29 तारीख पर्यंत छुट्टी रहिबो। अगस्ट 30 रु 2021-22 शिक्षा वर्ष आरंभ हो। तेनाली देखिपे सब जिनगुड़ जो कौ कौ डेडलाइन फिक्स होती कौन कौन सरकार चिंता करते। तेज देखो आमर अगस्ट 30 2021-22 शिक्षा वर्ष आरंभ कर। लॉकडाउन और अन्य कारण हेतु अभिभावक सम्मुखीन हो आर्थिक असुविधा को एड़ाइवा स्वतंत्र व्यवस्था होती। नवेम्बर 30 पर्यंत आमर छात्र छात्री नाम लेखा और स्थानांतरण बातिल फी संपूर्ण फेरस्त कर। सूचनाजोग्य जे COVID-19 संक्रमण को दृष्टि रखी विश्वविद्यालय अनुदान आयोग UGC पक्षर एप्रिल मसने विकल्प शिक्षा वर्ष विज्ञप्ति जारी होता। सेप्टेम्बर मसू नूतन शिक्षा वर्ष आरंभ करने योजना कराइला बेले दिनक दिन कोरोना संक्रमण बढ़ुवर प्रवेशिका परीक्षा हो पार नथिला कि नाम लेखा करा जाई नथिला। तेणु UGC पक्षर एक विकल्प शिक्षा कैलेंडर प्रस्तुत मध्य करा जाई छी। तापर देखो इन्स्पायर अवार्ड मनक नहीं कि गोटे बहुत बड़ खबर आ जल्दी सारे निर्देश है। देखो कौटी कौटी सरी बेस कौटी कौटी अपेक्षाकृत बहुत कम होती जाना। तो देखो आम चिठीटी भल भाव पढ़ा जो ओडिशा स्कूल एजुकेशन प्रोग्राम अथॉरिटी ओसेवा तरफ आ चिठी नंबर अच्छे 6378 और डेट 24/2020 डेटेड होती जे 24 तारीख चिठी बाहर कौ जिले में बेस होती कौ जिले अपेक्षाकृत कम होती से जिले में सारे निर्देश दिया डेडलाइन दिखाई आम संपूर्ण ये चिठी में जाना। तो देखो फ्रॉम भूपेन्द्र एस पुनिया IAS स्टेट प्रोजेक्ट डायरेक्टर तक चिठी आसी और देखो टू ऑल डिस्ट्रिक्ट एजुकेशन जैक आम डी ऑफिसर्स अच्छा चिठी जाइए और जहाँ सब्जेक्ट अच्छे आप देखते नॉमिनेशन फॉर इंस्पायर अवार्ड मनक तेणु नॉमिनेशन चिठी आसी जे इंस्पायर अवार्ड मनक नॉमिनेशन चिठी आसी। तो कौन लिखाई है भला भेटे देखने सर ऑल ऑफ यू नो दैट इंस्पायर मनक प्रोग्राम इज ए नेशनल प्रोग्राम स्पॉन्सर्ड बाय साइंस एंड टेक्नोलॉजी डिपार्टमेंट गवर्नमेंट ऑफ इंडिया। इट इज ए प्रोग्राम टू एनकरेज द स्टूडेंट टू इनोवेट आइडियाज बाय वे of giving awards and to facilitate then exposure up to national level. Every year you are taking initiative for registration, nomination and organizing exhibitions. This year except district Ganjam, Khorda, Baleswar, Bargad, Dhenkanal, Kattak, Balangir, Jagatsinghpur, Nuapada and Gajapati, the number of nomination of other district is very poor. देखो तो किसी जिला को छाड़ देते जमी गंजाम खोर्धा बालेश्वर बरगढ़ ढेंकानाल कटक आम बलांगीर जगत सिंहपुर नुआपड़ा गजपति आउ जी आम डिस्ट्रिक्ट रे अदर डिस्ट्रिक्ट सब रेर जो
ନମିନେସନ୍ ପାଇଁ ବା ରେଜିଷ୍ଟ୍ରେସନ୍ ଯେତିକି ଜଣ କରିବା କଥା ସେଇଥିରେ ବହୁତ ପୁଅର ଅଛି, ମାନେ ବହୁତ କମ୍ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ କ'ଣ କୁହାଯାଇଛି, ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି ଯାହା ଦେଖନ୍ତୁ ଆପଣ 30 ସେପ୍ଟେମ୍ବର ସୁଦ୍ଧା ଅଛି। ୟୁ ଅଲ୍ ଆର୍ ରିକ୍ୱେଷ୍ଟେଡ୍ ଟେକ୍ ଷ୍ଟେପ୍ସ ଫର୍ ରେଜିଷ୍ଟ୍ରେସନ୍ ଅଫ୍ ନମିନେସନ୍ ଆଣ୍ଡ ସି ଦ୍ୟାଟ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ ଆଣ୍ଡ ଇନୋଭେଟିଭ୍ ଆଇଡ଼ିଆଜ୍ କମ୍ ଅଫ୍। ଦେଖନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେଟ୍ ନେବେ, ଯେଉଁଟାର ଲାଷ୍ଟ ଡେଟ୍ ଅଛି 30 ସେପ୍ଟେମ୍ବର। ତେଣୁ 30 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଚେଷ୍ଟା କରନ୍ତୁ ଯେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କେମିତି ପାର୍ଟିସିପେସନ୍ କରିବେ ଏବଂ କେମିତିକା ଆମର ଭାଗ ନେଇପାରିବେ ସେ ନେଇ ଆପଣ ଚେଷ୍ଟିତ ହୁଅନ୍ତୁ। ତ ଦେଖନ୍ତୁ ଆପଣ ଏ ଚିଠିଟି ଭଲ ଭାବରେ ଜାଣିପାରିଲେ ଯେ କେଉଁ କେଉଁ ଜିଲ୍ଲାରେ ହେଇଛି ଭଲ ଭାବରେ ଏବଂ କେଉଁ କେଉଁ ଜିଲ୍ଲାରେ ଭଲ ଭାବରେ ହେଇନି ଏବଂ କେତେ ତାରିଖ ସୁଦ୍ଧା ସେମାନେ ସାରିବେ ଆପଣମାନେ ଏଠି ଭଲ ଭାବରେ ଜାଣିପାରିଥିବେ। ତ ନେକ୍ସଟ ଖବର ଆଡ଼କୁ ଯଦି ଆମେ ଯିବା, ଦେଖନ୍ତୁ ଯାହା ଆର୍ଟିକିଲ୍ ଏଠି ପ୍ରକାଶ ପାଇଛି ଯେ ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟିପୂର୍ଣ୍ଣ ତଥ୍ୟ ରହିଛି, କ'ଣ କ'ଣ ଅଛି ଆମେ ଟିକେ ଦେଖିବା। ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଣୀତ 2020-21 ଶିକ୍ଷାବର୍ଷ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ଥିବା କେତେକ ଶିକ୍ଷକ ମତ ପ୍ରକାଶ କରିଛନ୍ତି, ଯାହା ଆମ ଆର୍ଟିକିଲ୍ରେ ପ୍ରକାଶ ପାଇଛି ଆମେ ସେଇଟା ପଢ଼ୁଛୁ। ଏହି ତ୍ରୁଟିର ସୁଧାର ପାଇଁ ସାମାଜିକ ସଂଗଠନ ସ୍ୱାବଲମ୍ବନ ଗଣଶିକ୍ଷା ବିଭାଗ ନିକଟ ଦାବି କରିଛି। ପ୍ରକାଶ ଥାଉ କି ଦଶମ ଶ୍ରେଣୀରେ ପ୍ରକାଶ ପାଇଥିବା ସାହିତ୍ୟ ସିନ୍ଧୁ ବହିର ପ୍ରଥମ ବିଷୟ ପ୍ରଥମ ପୃଷ୍ଠାରେ ଭୀମଙ୍କ ସିଂହନାଦରଡ଼ି, କବି ପରିଚୟରେ ଶାରଳା ଦାସ ବିଚିତ୍ର ରାମାୟଣ ରଚନା କରିଛନ୍ତି ବୋଲି କୁହାଯାଇଛି। ପ୍ରକୃତରେ ବିଶ୍ୱନାଥ ଖୁଣ୍ଟି ଏହାର ରଚୟିତା। ସେହିପରି ଇତିହାସ ଓ ରାଜନୀତି ବିଜ୍ଞାନ ବହିର 13 ପୃଷ୍ଠାରେ ସତ୍ୟବାଦୀ ବର୍ଣ୍ଣବିଦ୍ୟାର ପ୍ରତିଷ୍ଠା 1919 ହୋଇଥିବା ଦର୍ଶାଇଥିଲା ବେଳେ ସାହିତ୍ୟ ସିନ୍ଧୁ ଓଡ଼ିଆ କଥା ପ୍ରସ୍ତୁତ ସିଲାବସ୍ କମିଟି ପୃଷ୍ଠା 80 ଏହାକୁ 1909 ପ୍ରତିଷ୍ଠା କରାଇଥିବା ଲେଖାଯାଇଛି। ଭୂଗୋଳ ଏବଂ ଅର୍ଥନୀତି ବହିର ପୃଷ୍ଠା 50 ପେରିଆର ନଦୀବନ୍ଧ କେରଳରେ ଅବସ୍ଥିତ ଥିଲାବେଳେ ଏହାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ମଧ୍ୟରେ ବିବାଦ ହେବା କଥା ଲେଖାଯାଇଛି, ଏହାର କାରଣ ବୁଝାପଡ଼ୁ ନାହିଁ। ସେହି ବହିର 59 ପୃଷ୍ଠା ଧାତବ ଖଣିଜ ଅଭ୍ର ବିଷୟରେ ପଢ଼ିଲା ବେଳେ ଝାଡ଼ଖଣ୍ଡର କର୍ଦମା, ଗୟା ଏବଂ ଆମର ହଜାରିବାଦ ବଳୟ ତମ୍ବା ଉତ୍ପାଦନ ଅଗ୍ରଣବଳୀ ଦର୍ଶାଇଛି। ଅଭ୍ରର ପ୍ରାପ୍ତିସ୍ଥାନ ଉଲ୍ଲେଖ କଲାବେଳେ ତମ୍ବା ଶବ୍ଦ ଆସିବାର ଉଦ୍ଦେଶ୍ୟ ଜଣାପଡ଼ୁ ନାହିଁ। ସେହିଭଳି ମାନଚିତ୍ରରେ ଗୟା ବିହାର ଦର୍ଶାଇଥିବା ବେଳେ ଝାଡ଼ଖଣ୍ଡର କର୍ଦମା ଗୟା ଶବ୍ଦ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। 65 ପୃଷ୍ଠାର ବିଦ୍ୟୁତ୍ ଶକ୍ତି କେନ୍ଦ୍ର ସାରଣୀ 13 ଦୁର୍ଗାପୁର ଉଭୟ ବିହାର ଏବଂ ପଶ୍ଚିମବଙ୍ଗ ଆଉ ସିଙ୍ଗ୍ରବଲି ଉଭୟ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅବସ୍ଥିତି ଲେଖା ହୋଇଥିଲା ବେଳେ କୋଲକାତା ଉତ୍ତରପ୍ରଦେଶ ବୋଲି ବର୍ଣ୍ଣିତ ହୋଇଛି। ପୃଷ୍ଠାରେ ଜଳବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଏବଂ ନଦୀଶଯ୍ୟା ଅବସ୍ଥିତ ଉଲ୍ଲେଖ ହୋଇଥିଲେ ଭଲ ହୋଇଥାନ୍ତା। ଏହିଭଳି କେତେକ ତ୍ରୁଟିକୁ ଆମର ଦେଖନ୍ତୁ ବିଦ୍ୟାପୀଠ ଯେଉଁ ଅଛି ଅସ୍ତରଙ୍ଗ ବିଦ୍ୟାପୀଠ ବରିଷ୍ଠ ସହକାରୀ ଶିକ୍ଷକ ସୁକାନ୍ତ କୁମାର ତ ଚିହ୍ନଟ କରିଥିଲେ ଏବଂ ଅନ୍ୟ ଶିକ୍ଷକମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଦେଖନ୍ତୁ ଏହିଭଳି ତ୍ରୁଟିର ଯେମିତି ସଂଶୋଧନ ହୋଇଯାଏ ଭଲ ଭାବରେ, ଯାହାଦ୍ୱାରା ପିଲାମାନେ ସଠିକ୍ ଭାବରେ ଆମର ଜିନିଷଟି ପାଇପାରନ୍ତୁ, ତଥ୍ୟଟିକୁ ପାଇପାରନ୍ତୁ, ତ ସେ ନେଇକି ବ୍ୟବସ୍ଥା ହେଉ। ତେବେ ଦେଖନ୍ତୁ ଆଉ ଯାହା ଆମର ଆର୍ଟିକଲ୍ଟି ଆସିଛି, ବିଓଙ୍କ ଜାଲ୍ ଦସ୍ତଖତ କରି କିରାଣୀ ନିଲମ୍ବିତ ହେଲେ। ଦେଖନ୍ତୁ ବିଓଙ୍କ ଜାଲ୍ ଦସ୍ତଖତ କରି କ୍ଲର୍କ ଯିଏ ଥିଲେ ସେ ନିଲମ୍ବିତ ହେଲେ। ତ ଦେଖନ୍ତୁ କ'ଣ ଆମର ଆର୍ଟିକଲ୍ଟି ଆସିଛି, ନା ଜଣେ ବିଓ 3 ବ୍ଲକ୍ ଦାୟିତ୍ୱ ରହି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ସୁଯୋଗ ନେଇ କିରାଣୀ କରୁଥିଲେ ବିଓ ପାୱାର ଉପଭୋଗ, କିନ୍ତୁ ବିଓଙ୍କ ଜାଲ୍ ଦସ୍ତଖତ କରି ଧରା ପଡ଼ିଛନ୍ତି ଗୁଡ଼ଭେଲା ବିଓ କାର୍ଯ୍ୟାଳୟର ଜଣେ କିରାଣୀ। ତଦନ୍ତ ପରେ ଡିଓ ତାଙ୍କୁ ଚାକିରିରୁ ଆମର ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ଦେଖନ୍ତୁ ସୂଚନା ଯାହାଠି ଦିଆହେଇଛି, ଲେଖିରିଆ UP ସ୍କୁଲର ପ୍ରଧାନ ଶିକ୍ଷକ ଗୌରହରି ସାହୁ 75% GPF ପାର୍ଟ ଫାଇନାଲ୍ ଉଠାଣ ପାଇଁ ଆବେଦନ କରିଥିଲେ। ଗୁଡ଼ଭେଲା ବିଓ ଅଫିସରୁ ସୁପାରିଶ କରି ଆବେଦନ ପତ୍ର ଡିଓଙ୍କ ନିକଟକୁ ପଠାଯାଇଥିଲା। ତେଣୁ ଆପଣମାନେ ଦେଖିପାରୁଛନ୍ତି ଯାହାଠି ଆମର ଆର୍ଟିକଲ୍ ପ୍ରକାଶ ପାଇଛି ଯେ ଆମର ବିଓଙ୍କ ଜାଲ୍ ଦସ୍ତଖତ କରି କିରାଣୀ କେମିତି ନିଲମ୍ବିତ ହେଲେ, ପୁରା ଆମର ଆର୍ଟିକଲ୍ ଏଠି ଅଛି, ଆପଣମାନେ ପଢ଼ିପାରୁଛନ୍ତି। ତେଣୁ ଦେଖନ୍ତୁ ଆବେଦନ ଫର୍ମରେ କିରାଣୀ ସୁରେଶ ବାରିକ ବିଓଙ୍କ ଜାଲ୍ ଦସ୍ତଖତ କରିଥିଲେ, ଡିଓ ଅଫିସରେ ମଧ୍ୟ କେହି ଧରିପାରିଲେ ନାହିଁ। ତେବେ ଅନୁମୋଦନ ପାଇଁ ଡେରି ହେବାରୁ ସମ୍ପୃକ୍ତ ଶିକ୍ଷକ ବିଓ ନେପାଳ ଚନ୍ଦ୍ର ବାଙ୍କୁ ନଜରକୁ ଆଣିଥିଲେ। ବିଓ ଶ୍ରୀବାଗ ଏହାର ଅନୁମୋଦନ ପାଇଁ ଉଦ୍ୟମ କରିବା ବେଳେ ନିଜ ଦସ୍ତଖତ ଜାଲ୍ ହୋଇଥିବାର ଦେଖିଥିଲେ। ଏ ବିଷୟରେ ଡିଓଙ୍କୁ ଜଣାଇବାରେ ସେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ଗୁଡ଼ବେଲା ଯାଇ 2 ଏବିଓଙ୍କ ସମ୍ମୁଖରେ ସମ୍ପୃକ୍ତ କିରାଣୀକୁ ପଚାରିଥିଲେ। କିରାଣୀ ଜଣକ ନିଜ ଭୁଲ ସ୍ୱୀକାର କରିଥିଲେ। ଡିଓଙ୍କୁ ଏ ବିଷୟରେ ରିପୋର୍ଟ ଦେବା ପରେ ସୋମବାର କିରାଣୀ ସୁରେଶକୁ ଚାକିରିରୁ ନିଲମ୍ବିତ କରାଯାଇଛି। ନିଲମ୍ବନ ସମୟରେ ସେ ଜରାସିଂହା ଆମର ଯେଉଁ ହାଇସ୍କୁଲ ଅଛି ସେଇଠି କିରାଣୀ ଜରାସିଂହା ହାଇସ୍କୁଲରେ କାର୍ଯ୍ୟ କରିବେ ବୋଲି ଡିଓ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଛନ୍ତି କେମିତିକା ବିଓଙ୍କ ଜାଲ୍ ଦସ୍ତଖତ କିରାଣୀ ନିଲମ୍ବିତ ହେଲେ। ତେଣୁ ଏମିତିଆ କରିବା କଥା ନୁହେଁ। ତେଣୁ ଯାହା ବି ହେଉ ଆର୍ଟିକଲ୍ରେ ପ୍ରକାଶ ପାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଆଜିର ଯାହା ଶିକ୍ଷା ଖବର ଥିଲା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କଲି। ପୁଣି ଯାହା ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆସିବ ମୁଁ ଆପଣଙ୍କ ଆଗରେ ନିହାତି ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ, ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଏବଂ ଯାହା ବି ଆପଣଙ୍କ ଅସୁବିଧା ଅଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଆପଣ ଜଣାନ୍ତୁ। ତ ସେତେପର୍ଯ୍ୟନ୍ତ ରହୁଛି ଆଜ୍ଞା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।